ଚକୋଦ ବସ୍ତିର ବସ୍ତି ବାସିନ୍ଦା ଭାଇ ଭଉଣୀ ମା ମାଉସ ମାନେ ଶୁଣ, ଆସନ୍ତା 19-20 ତାରିଖରେ ବାତ୍ୟା ଆମ୍ଫାନ ଆସିବାର ସମ୍ଭାବନା ଅଛି, ଯାହାର ପବନର ବେଗ 120-150 କିଲୋମିଟର ହୋଇପାରେ। ତେଣୁକରି ଆପଣମାନେ ସମସ୍ତେ ସତର୍କତା ପୂର୍ବକ ନିଜ ନିଜର ଜିନିଷପତ୍ର ଟାଇମ୍ରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଜାଗାକୁ କହିବ ଯିବା ପାଇଁ ଆପଣମାନେ ଯିବେ। ସର୍ଟ ପିରିୟଡ ସର୍ଟ ଟାଇମ୍ରେ ଯୋଉ ଆଦେଶ ଦବ ଜାଗା ଖାଲି କରିବା ପାଇଁ ଆପଣମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକି ଯିବାକୁ ପଡ଼ିବ। ତତ୍ସଙ୍ଗେ ସଙ୍ଗେ COVID-19 ଯୋଉ ଚାଲିଛି, ଆମର ଭାଇରାଲ ଚାଲିଛି ଭାଇରସ, ତା ପାଇଁ କି ଆପଣମାନେ ସମୟ ସମୟ ପରେ ହାତ ଧୋଇବେ, ଯୋଉଟା କୁହାଯାଉଛି ସାନିଟାଇଜେସନ କରିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ। ପରିବା ପତ୍ର ଯେକୌଣସି ମାର୍କେଟରୁ କିଣୁଛନ୍ତି ତାକୁ ମଧ୍ୟ ହଳଦୀ ପାଣି ଲୁହା ପାଣିରେ ଧୋଇବେ ଏବଂ କିଛି ଟାଇମ ପରେ ତାକୁ ୟୁଜ କରିବେ।